Guys, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସି ଆମେ କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ମନ୍ଦିର ଠାରେ ଉପସ୍ଥିତ ଅଛୁ। ଆପଣମାନଙ୍କୁ ମୁଁ ଯେମିତିକି କହିଥିଲି, ବିଭିନ୍ନ ପ୍ରକାର ପର୍ଯ୍ୟଟନସ୍ଥଳୀ ଆଉ ଏଠି ମାଆଙ୍କର ଦର୍ଶନ କରିବା। ଆସନ୍ତୁ ଯିବା ଭିତରକୁ। Guys, ଆପଣମାନେ ମା ଦେଖିପାରୁଥିବେ, ଆମେ ଆସି ଉପସ୍ଥିତ ଅଛୁ ଏବଂ ଭିତରକୁ ବି ମଧ୍ୟ ଆମେ ଆସ୍ତେ ଆସ୍ତେ ଯାଉଛୁ। ଜଲ୍ଦି ଆସିବାକୁ, ମାଙ୍କ ଦର୍ଶନ କରିବାକୁ ବହୁତ ଲୋକ ଅଛନ୍ତି। ସେଥିପାଇଁ ବଳିଆ ଭାଇ ବେଗି ଆସିବାକୁ କହୁଛନ୍ତି। ଆସନ୍ତୁ ଯିବା। ଆଉ ଆପଣମାନେ ପରିବେଶ ବହୁତ ଭଲ ଭାବରେ ଦେଖୁଥିବେ ଏବଂ ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି। ଏଠି ଆମର ବଳିଆ ଭାଇ ଫଟୋ ଉଠାଉଛନ୍ତି। ଗୋଟେ ହାତରେ ମାଙ୍କ ପାଖରେ ମାନସିକ ରଖି ନଡ଼ିଆ ଏବଂ ବାନ୍ଧିବା ପାଇଁ ଡୋର ଧରି ବହୁତ ଆନନ୍ଦ ମନରେ ଯାଉଛନ୍ତି। ଏବଂ ଏଠି ଘଟଗାଁର ଗୋଟେ ହୋର୍ଡ଼ିଂ ଅଛି ଏବଂ ଏଠି SBI ବ୍ୟାଙ୍କର ସୁବିଧା ମଧ୍ୟ ଅଛି। ତେଣୁ ଆମେ ଆସି ଫାଇନାଲି ଆସି ମାଙ୍କ ପାଖରେ ପହଞ୍ଚିଗଲୁ। ଏବଂ ଏଇଠି ଗବାଳେ ସାର୍ଟ ପିନ୍ଧିକି ପ୍ରିପାରେସନ୍ ହେଲେ ମାଙ୍କ ଦର୍ଶନ ପାଇଁ। ଆପଣମାନେ ଦେଖିପାରୁଥିବେ। ଏବଂ ଏଠି ଏକ ଜଳଭଣ୍ଡାରର ମଧ୍ୟ ବ୍ୟବସ୍ଥା ଅଛି। ରାଜା ଭାଇ ଆମର ମାଙ୍କ ପାଖକୁ ଯିବାକୁ ଧୋଇ ହେଇ ଆସିଲେ, ଆପଣମାନେ ଦେଖିପାରୁଥିବେ। ତେଣୁ ଆମେ ବି ଧୋଇ ହେଇକି ଟିକେ ଆସିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଧୋଇ ହେଇକି ମାଙ୍କ ପାଖକୁ ଯିବାକୁ ବାହାରିଛୁ ଏବଂ ଟିକେ ବାଟରେ ରହି ଟିକେ ଫଟୋ ଉଠେଇଦେଲୁ। ଆସନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କି ଯେମିତି ଦେଖିପାରୁଥିବେ, ଏଠି ଆମର ଜୋତା ପ୍ୟାଣ୍ଟ ଉପଲବ୍ଧ ଅଛି। ତେଣୁ ଆମେ ଆସି ମନ୍ଦିର ବାହାରେ ପହଞ୍ଚି ସାରିଲୁଣି, ଆପଣମାନେ ଦେଖିପାରୁଥିବେ। ଏବଂ ଏଠି ବିଭିନ୍ନ ପ୍ରକାର ଫଟୋ ଏବଂ ମାଙ୍କ ଘୋଡ଼ାର ବ୍ୟବସ୍ଥା ମଧ୍ୟ ବି ଅଛି। ଭିତରକୁ ମୋବାଇଲ ଆଲାଉ ନାହିଁ, କାରଣ ଆମର ସିକ୍ୟୁରିଟି ଭାଇ ଏଠି ଜଗିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାଙ୍କ ଆଳତି ଦେଖିକି ଏବେ ମୁଁ ଆସିଲି। ତେଣୁ ଭିତରକୁ ମୋବାଇଲ ଆଲାଉ ନଥିଲା ଏବଂ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁବି। ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ମୁଁ ଭିଡ଼ିଓଟି ରଖୁଛି। ଜୟ ମା।